ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଯାଇଛେ ବାଲେଶ୍ୱରକୁ ଜାଗର ଉପଲକ୍ଷେ। ଇଏ ହେଉଛନ୍ତି ମୋ ସାନ ଭାଉଜ ଆଉ ଇଏ ହେଉଛି ମୋ ଦିଦି। କହୁଛି ମୋ ଗେଟଅପ୍ ଖରାପ ହେଇଛି, ମୋ ମୁହଁ ଟିକେ ଦେଖାନି ଜମା। ତାପରେ ସେଠି ବସିଛନ୍ତି ମା, ଏଠି ବସିଛନ୍ତି ମୋ ଠାକୁମା। ଏ ଠାକୁମା ମୋର ସବୁ ଧଳା ଶାଢ଼ୀ ମୋର, ଦିଦିର, ଭାଉଜଙ୍କର, ମାଆଙ୍କର ଆଣିଛନ୍ତି। ଆଉ ଏଇଟା ହେଉଛି ମୋ ଭାଉଜ, ସାନ ଭାଉଜଙ୍କ ଶାଢ଼ୀ। ସିଏ କହିଲେ, "ଦିଦି, ଦେଖ ନା କେମିତି ହେଇଛି ଶାଢ଼ୀଟା।" ମୁଁ କହିଲି, "ବହୁତ ବଢ଼ିଆ ହେଇଛି।" ଇଏ ହେଉଛି ବ୍ଲାଉଜ୍ ଆମ ନଣନ୍ଦ ଭାଉଜଙ୍କର। ଆଉ ଶାଢ଼ୀ, ଏଇଟା ମୋ ଶାଢ଼ୀ, ସେଇଥିପାଇଁ ଟିକେ ଦୁଃଖୀ ଆତ୍ମା ଭଳିଆ କହିଦେଲି। ଆଉ ଏଇଟା ମୋ ଦିଦିର। ଦିଦି କହିଲା, "ଦେଖ ନା, ତୋ ଭାଇ ଦେଇଛନ୍ତି, କେମିତି ଲାଗୁଛି?" ମୁଁ କହିଲି, "ବଢ଼ିଆ ହେଇଛି।" ଆଉ ଏଇରକ ଶାଢ଼ୀ ନଣନ୍ଦ ଭାଉଜ ଆମେ ସମସ୍ତେ ପିନ୍ଧିବା। ଜାଗର ଉପଲକ୍ଷେ ମନ୍ଦିରକୁ ଯିବା। ଦେଖନ୍ତୁ, ଆମର ପୁରା ଗେଟଅପ୍ ରେଡ଼ି। କେମିତି ଦେଖାହେଉଛି, କମେଣ୍ଟ କରିକି ଜଣାନ୍ତୁ। ମୋ ଭାଉଜ କେମିତି ଦେଖାହେଉଛି? ସାନ ଭାଉଜ ପୁରା କ୍ୟୁଟି ନା? ଆଉ ଏ ମୋ ଦିଦି ଆଉ ମୋ ପିଉସୀ ମାନେ, ସେମାନେ ତ ସବୁ ଆଗେଇ ଗଲେଣି। ରୁହ ରୁହ, ମୁଁ ଦେଖେଇ ଦେଉଛି। ହେଇ ମୋ ପିଉସୀ। ପିଉସୀ ଶାଢ଼ୀ ବି ଆମର ବେଙ୍ଗଲରୁ ମୋ ଠାକୁମା ନେଇକି ଆସିଛନ୍ତି। ଆମ ଶାଢ଼ୀ ଦେଖିକି ତାଙ୍କୁ ପସନ୍ଦ ହେଲା ତ, ସେଇଥିପାଇଁ ତାଙ୍କ ନାଗି ବି ଆଣିଛୁ। ଇଏ ହେଉଛି ମୋ କ୍ୟୁଟି ଝିଆରୀ, ଦି ହାତରେ କ୍ଷୀର ଧରି ଚାଲିଛି ମନ୍ଦିର। ତାପରେ ମୋ ଦିଦି ବସ୍ ଫେଲ୍ ହେଇଯିବ ତ, ସେଥିପାଇଁ ସେ ଆଗେଇ ଚାଲିଛି। ଦିଦିର ଡାଇମଣ୍ଡ ଡାଇମଣ୍ଡ ନେକଲେସ୍, ଡାଇମଣ୍ଡ ଇୟରିଙ୍ଗସ୍ କେତେ ସୁନ୍ଦର ତାକୁ ମାନୁଛି। ଆଉ ଇଏ ଭାଉଜ ରାଣୀ ସବୁବେଳେ ଖାଲି ଫ୍ଲାଇଂ କିସ୍ ଦେଉଛନ୍ତି। ମନ୍ଦିର ହେଇ ପହଞ୍ଚିଯିବା। ଚାଲିଛି ରାସ୍ତାରେ, ମନ୍ଦିର ଆଉ ଟିକେ ଦୂର। କ'ଣ କରିବା, ଚାଲି ଚାଲି ମୋର ତ କାମଧନ୍ଦା ନାହିଁ, ଭିଡ଼ିଓ ଟିକେ କରିଦେଉଛି। ଆଉ ମନ୍ଦିର ହେଇ ପହଞ୍ଚିଗଲେ। ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ବସିଛନ୍ତି ବାବା ନୀଳକଣ୍ଠେଶ୍ୱର। ତାପରେ ଆମେ ଟିକେ ଗୋଡ଼ ଫୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଗୋଡ଼ ଧୋଇତେ ପଡ଼େ, କାହିଁକିନା ଆମେ ଏତେ ବାଟରୁ ଚାଲି ଚାଲି ଆସିଛେ ନା, ସେଥିପାଇଁ। ଆଉ ହେଇ ଆମେ ପ୍ରବେଶ କରିଗଲେ। ତାପରେ ହେଉଛି ମନ୍ଦିର ବହୁତ ଭିଡ଼, ସେଥିପାଇଁ ଆମେ ଟିକେ ଧୂପ ଲଗେଇଦେବା। ସବୁ ଦେବାଦେବୀ ଏଠି ଅଛନ୍ତି। ବାପ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ଜାଗରକୁ, କାରଣ ମୁଁ ହେଉଛି ଯେତେ ବର୍ଷ ବାହାଘର ହେଲାଣି, ମୁଁ ହେଉଛି ମୋ ଶାଶୁଘର କିମ୍ବା ନଣନ୍ଦ ଘର ଜାଗର ମାନିଛି। ବାପ ଘରକୁ ବି ଏଇଥର ଫାର୍ଷ୍ଟ ଯାଇଛି ତ ବହୁତ ଖୁସି ମୁଁ। ଏଇଠି ସବୁ ହେଇ ଦେବାଦେବୀ ବସିଛନ୍ତି। ଏଠି ଟିକେ ଧୂପ ବୁଲେଇଦେନି। ତାପରେ ଏଠି ଷେଣ୍ଢଦେବକୁ ବି ଟିକେ ଧୂପ ବୁଲେଇଦେନି ଆଉ ଘଣ୍ଟା ଟିକେ ବଜେଇଦେନି। ତାପରେ ମୁଁ ବହୁତ ଖୁସି ହେଇଗନି, କାରଣ ମୁଁ ଜାଗରକୁ ପ୍ରଥମ ଥର ଆସିଛି ନା, ସେଇଥିପାଇଁ। ଏଇଠି ଟିକେ ଲିଙ୍ଗଦେବକୁ ଟିକେ ହେଉଛୁ ଧୂପ ବୁଲେଇଦେନି। ତାପରେ ହେଉଛୁ ଗୋଟେ ମୁଣ୍ଡିଆ ମାରିଦେବା। ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ମୁଁ ଟିକେ ଧୂପ ବୁଲେଇଦେନି। ତାପରେ ଏଇଠି ଧୂପ ଗେଞ୍ଜିଦେନି। ସେଠି ମୋ ଦିଦି ପୁରା ରେଡ଼ି ହେଇକି ଠିଆ ହେଇଯାଇଛି। ତା କାମ ସାରି ଦେଇଛି ନା, ସେଇଥିପାଇଁ ସେ ବହୁତ ଫାଷ୍ଟ। ତାର ସବୁ କାମ ଯଥା ଶୀଘ୍ର ସରିଯାଏ। ମୁଁ ହିଁ ବହୁତ ଲେଟ୍, କାରଣ ମୋର କାମ ସରେନି। ତାପରେ ମୁଁ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରିଦେନି ଆଉ ମୋତେ ଠାକୁରଙ୍କୁ ମାଗିନି ଯେ ମୋ ଛୁଆ ପିଲା ସମସ୍ତେ ଭଲରେ ରହନ୍ତି, କାହାରି କିଛି ଅସୁବିଧା ନ ରହୁ। ତାପରେ ଲାଇନ୍ ଭିଡ଼ ଅଛି। ଆମେ ହେଉଛୁ ସଂକଳ୍ପ କରିବା ପାଇଁ ବସିଗଲୁ। ବାହାରେ ବସିଛନ୍ତି ନନା, ସଂକଳ୍ପ କରୁଛନ୍ତି ସମସ୍ତଙ୍କର। ଆମେ ସବୁ କଳା ଝାଳର ଭର୍ତ୍ତି ହେଇଗଲୁଣି, କାରଣ ଜାଗର ଉପାସ ନା, ଛେପ ବି ଟିକେ ଘିଟା ହେବନି। ଆଉ ଗୁଆ ସଂକଳ୍ପ କରିଦେଲେ। ଭାଉଜ ରାଣୀ ତାର ମୁହଁ ଶୁଖେଇକି ବସିଛନ୍ତି, କାରଣ ସେ ପ୍ରଥମ ଥର ଉପାସ କରୁଛନ୍ତି ନା, ତାଙ୍କର ଏଇଟା ଫାର୍ଷ୍ଟ ମ୍ୟାରେଜ୍ ଜାଗର ଉପାସ। ଆଉ ମୋ ଦିଦି ତାର କହିଲାଣି, "ମୋର କେତେବେଳେ ସରିବ?" ଆଉ ମୁଁ କହିଲି, "ରହ ଦିଦି, ସମସ୍ତଙ୍କର ଏକାବେଳେ ସରିବ।" ତାପରେ ଆମେ ସମସ୍ତେ ଯାଇ ଲାଇନ୍ ଦେଇଦେଲୁ। ଇଏ ହେଉଛି ଝିଆରୀ, ଇଏ ହେଉଛି ଦିଦି, ଇଏ ହେଉଛି ଝି ମାନେ ମୋ ପିଉସୀ, ସିଏ ହେଉଛନ୍ତି ଭାଉଜ। ତାପରେ ଭିଡ଼ ତ ଭିଡ଼। ତାପରେ ମୁଁ ଲାଷ୍ଟରେ ଠିଆ ହେଇଛି ଦୁଇଟି ଜାଗାରେ କ୍ଷୀର ଧରି। ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କ ଉପରେ କ୍ଷୀର ଢଳା ହେବ। ତାପରେ ମୁଁ ଭାବିଲି, ଏଇଠି ଠିଆ ହେବା ଅପେକ୍ଷା ମୁଁ ଯାଉଛି ମନ୍ଦିରର ପରିକ୍ରମା କରିଦେବି। ମନ୍ଦିର ଚାରିପଟେ ମୁଁ ପରିକ୍ରମା କରିବାକୁ ଚାଲିଗଲି। ମୋ ଝିଆରୀ କହିଲା, "ମାଉସୀ, ମାଉସୀ, ରୁହ ରୁହ, ମୁଁ ତୁମ ପଛ ଆଡ଼େ ଯିବି।" ମୁଁ କହିଲି, "ତୁ ଆ, ଆଗକୁ ଆ, ମୋ ପଛ ଆଡ଼େ କିସ କରୁଛୁ?" ତାପରେ ମନ୍ଦିର ଚାରିକଡ଼େ ପରିକ୍ରମା କରିଦେଇ ଦେଇ ଦେଇ ମନ୍ଦିର ପରିକ୍ରମା ସରିଗଲା। ତାପରେ ଆମେ ହେଉଛୁ ସମସ୍ତେ ଠିଆ ହେଇଗଲେ ସାଙ୍ଗରେ। ମୁଁ ଭାବିଲି, ମୁଁ ଆଉ ଗୋଟେ ମୁଣ୍ଡିଆ ମାରିଦେବି ନା କ'ଣ, ମାରିଦେଲି ସେଇଥିପାଇଁ ଆଉ ଗୋଟେ ମୁଣ୍ଡିଆ। କାହିଁକି ନା ଦେବଦେବ ମହାଦେବଙ୍କୁ ଯେତେ ଯାହା ବର ମାଗିଲେ ବି ସିଏ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ତାପରେ ହେଉଛି ଆମେ ଗୋଟିଏ ଭିଡ଼ିଓ କରିଦେଲେ। ପୂଜା ସରିଲା। ପୂଜା କରିସାରିକି ଆମେ ରାସ୍ତାରେ ଗଲାବେଳେ ସମସ୍ତେ ଆମେ ଗୋଟେ ଭିଡ଼ିଓ କରିଦେଲେ। ଭିଡ଼ିଓରେ ବଡ଼ ହସ ମାଡ଼ୁଥିଲା, କାରଣ ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି।